नमस्कार संगमने मी एंड मिस्टर चैनल में आपका स्वागत है। रेलवे ट्रैक दिखाई गला जगन्नाथपुर मंदिर ये अच्छा हमारा रास्ता पूजा करो रास्ता तो बहुत चौड़ा ना लेकिन फिर भी रास्ता ये सदर क्लियर नहीं ଦେଖିକି ଦେଖିବେ ଖାଲି ଜିନିଷ ପତ୍ର ବହୁତ ବିକ୍ରି ହେଉଛି ଦିନ ପାଇଁ ଏଠି ବହୁତ ସାରା କୁମ୍ଭ ଦେଖିପାରୁଥିବେ ବିନା ହେଲମେଟରେ କିଏ ଗଲେ ତାଙ୍କ ଚାଲାଣ କଟିବ ଏବେ ଇଞ୍ଜିନିୟରିଂ କର୍ପୋରେସନ ଏଇଟା ରସିଆନ୍ କଲାବରେ ରସିଆନ୍ ମାନେ ବନାଇଥିଲେ ଏଇଟା ଆକ୍ଚୁଆଲି ରସିଆନ୍ କଲୋନୀ ଥିଲା ସମୟ ଥିଲେ ସେ 30-40 ବର୍ଷ ପୂର୍ବରୁ ପଳାଇଗଲେ ତାଙ୍କ ଆଲୋକେସନ୍ ସରିଗଲା ଏବେ ନିଜ ଲୋକାଲ୍ ରହୁଛନ୍ତି ଆସୁଛନ୍ତି ସବୁ ରହୁଛନ୍ତି ସେ ତାଙ୍କୁ ଯିଏ ଆମର ଏମ୍ପ୍ଲୟ ଥିଲେ ସେ ଘରେ ହିସାବରେ ରହିଲେ ସେ ତାଙ୍କୁ ପରମାନେଣ୍ଟ କରିଦେଲେ ଆଉ ପ୍ରତି 20 ବର୍ଷ ରିନୁଆଲ୍ କରି ରହୁଛନ୍ ଭାରି ଖୁବ୍ ସୁନ୍ଦର ହେଇଛି ଏଇଟା ହେଲା ଆମର ଜଗନ୍ନାଥପୁର ରାସ୍ତା ଯିବା ପାଇଁ ସର୍ଟକଟ୍ ଆଉ ଭଲ ରାସ୍ତା ଆଉ ଦେଖନ୍ତୁ ରାସ୍ତା ଆମର ଏ ରାସ୍ତା ଆଗେ ଭଲ ନଥିଲା ଏବେ କାମ ତିଆରି ଚାଲିଛି ଆଗେ ତ 6 ମାସ ପୂର୍ବରୁ 6 ମାସ ପୂର୍ବରୁ ଦେଖିବେ ବହୁତ ସୁନ୍ଦର ହେଇଛି ଲାଇଟିଂ ଫାଇଟିଂ ଲାଗିବ ସବୁ ପୁରା ଆମର ଗ୍ରିନେରୀ କରିବେ ଆଉ ଦେଖୁଛନ୍ତି ଏଠି ସର୍କସ୍ ବି ଲାଗିଛି ଦେଖୁଛନ୍ତି ଦେଖାନ୍ତୁ ଟିକେ ସର୍କସ୍ ଛଅ ମାସରୁ 2-3 ମେଳା ହେଇଛି ନା ଏଠି ସର୍କସ୍ ଲାଗେ ସେମାନେ ଆସି ବେପାର କରନ୍ତି ସେମାନେ ଦେଉଛନ୍ତି ଘର ଦେଇନାହାନ୍ତି ସେ ଟେମ୍ପୋରାରୀ କରି ରହିଛନ୍ତି ଆଉ ଆମ ରାଇଟ୍ ଟର୍ନ ଆସିଲେ ରାଇଟ୍ ଟର୍ନ ଆମେ ଜଗନ୍ନାଥପୁର ମନ୍ଦିର ଦେଖନ୍ତୁ ଯେଉଁ ଏଇଟା ହେଲା ଆମର ଜଗନ୍ନାଥପୁର ରାସ୍ତା ଜଗନ୍ନାଥ ମନ୍ଦିର ଆକ୍ସିଡେଣ୍ଟ ହେଇଥାନ୍ତା ଅଟୋ ପାଇଁ ଏ ଅଟୋ ଏଠି ଦେଖିକି ଚାଲୁଥିଲେ ସେ ନିଜକୁ ଷ୍ଟାଇଲରେ ଚାଲନ୍ତି ସେ କାର୍ ଦେଖୁନାହାନ୍ତି ସ୍ପିଡ୍ ରହିବା କଥା ଲେଖି ନିଜ ଲାଇଫ୍ଟା ଟିକେ ଦେଖିବା କଥା ଲାଇଫ୍ ଟିକେ ଦେଖିବା କଥା ଦେଖନ୍ତୁ ଏସ୍ଏସ୍ସି କଲି ଦେଖନ୍ତୁ ରୋଡ଼୍ କାରଣରେ ଦେଖନ୍ତୁ ଜିନିଷ ପତ୍ର ଦେଖନ୍ତୁ ଲଗେଇଛନ୍ତି ଦେଖନ୍ତୁ ରାଜସ୍ଥାନରେ ଲଗେଇଛନ୍ତି ଏପଟେ ଆମର ମାର୍କେଟ ବହୁତ ବଡ ବଜାର ପରିବା ମାର୍କେଟ ସବୁ ଜିନିଷ ଏଇଠି ବିକ୍ରି ହେଉଛି 50% ପାଖାପାଖି ଅଫ୍ ମିଳେ ରଖନ୍ତୁ ଶାଲିମାର ମାର୍କେଟ ସେଠି ଷ୍ଟାଡ଼ିୟମ୍ ଅଛି ରାଞ୍ଚିରେ ଯେଉଁ ଖେଳାଯାଏ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମ୍ ସେ ଆମ ପାଖରେ ଜଗନ୍ନାଥ ମନ୍ଦିର ଅଛି ଏ ଦେଖ ଆମ ଛକ ଆଇଲା ହନୁମାନ ଛକ ଦେଖନ୍ତୁ କେତେ
ବଢ଼ିଆ ଲାଇଟ୍ ଲଗେଇଛନ୍ତି, ରାତିରେ ଆସିବେ ମାନେ ଏ ରାସ୍ତାକୁ ଲୋକମାନେ ଡରୁଥିଲେ, ମାନେ ଚିନା ଝପଟା ମାନେ ଗାଁକୁ ଦେଖି ଡବେଇଥିଲେ, ସଦା ଠିଆ ରହୁଥିଲେ, ଉଠବାର ସେ ବହୁଥିଲେ, ବର୍ତ୍ତମାନ ସେବା ନାହିଁ। ବର୍ତ୍ତମାନ ଲୋକମାନେ ଡେଭଲପ୍ କରିଗଲେ, ସମସ୍ତଙ୍କର ଗାଡ଼ି ଘର ଟିଭି ସବୁ ହେଇଗଲା। ହନୁମାନ ଛକ, ମହାବୀର ଛକ, ମହାବୀର ଛକ, ମହାବୀର ଛକ ଆଜ୍ଞା। ଆମେ ଯିବା ଜଗନ୍ନାଥ ମନ୍ଦିର, ଆଗେ ଆମେ ଯିବା ମାଉସୀ ବାଡ଼ି, ମାଉସୀ ବାଡ଼ି ଟିକେ ଆମେ ଟଚ୍ଅପ୍ ଦେଇ ଦେଇକି ଯିବା। ଭାରତରେ କେବେ ଆସିବା ପୁରା ଫୁଲ୍ ଡିସ୍କ୍ରିପ୍ସନ୍ ଦେବା, ଫୁଲ୍ ଡିଟେଲ୍ରେ ଦେଖିବା, ଦିନ ପରେ ଆସିବା। ଆମେ ସନ୍ଧ୍ୟାବେଳେ ଖାଲି ବୁଲିବା ପାଇଁ ବାହାରୁଛୁ ଯେ ଏବଂ ଆମେ ଦେଖନ୍ତୁ ରାସ୍ତାଟା କେତେ ବଢ଼ିଆ ହେଇଛି, ଆମର ଦେଖନ୍ତୁ ଲାଇଟ୍ ଦେଖନ୍ତୁ, ଆସମାନ ଦେଖନ୍ତୁ, ଗାଁ ଅଛି, ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶା ପୁରୀ ଜଗନ୍ନାଥ ଠାକୁର ରାଜନୀତି କଥା ସାଙ୍ଗେ ସାଙ୍ଗେ ଲିଙ୍କ ସେ ପ୍ରଥମ ଆରମ୍ଭ କରିଥିଲେ ଏପଟ ମାନେ ଜଗନ୍ନାଥ ପୁରୀ ଦେଖ ରାଇଟ୍ ସାଇଡ୍ ହାତରୁ ବ୍ୟୁଟିଫୁଲ୍ ଲାଗୁଛି, ଦେଖନ୍ତୁ ଜାଗା ଗୋଟେ ହିଷ୍ଟୋରିକାଲ୍ ପ୍ଲେସ୍ ଭଳିଆ ସେପଟେ ସେପଟେ ଯିବା ଦେଖନ୍ତୁ, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖନ୍ତୁ ଆମର ଏଚିସି ଫ୍ୟାକ୍ଟ୍ରି ରହିଲା, ସେ ବଡ଼ ବଡ଼ ଦେଖୁଛନ୍ତି ଆମର ଚିମିନି ଗୁଡ଼ା ସେ ରହିଲା, ଦେଖନ୍ତୁ ଆମର ସାମ୍ନା ଆସିବ ଜୟ ଜଗନ୍ନାଥ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ଇଏ ଅଛନ୍ତି ମିନିମମ୍ 30-40 ଫୁଟ ଉପରେ ଅଛନ୍ତି। ଆମେ ସେଇଠି ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା, ତାଙ୍କୁ ମୋତେ ଲାଗୁନି ସନ୍ଧ୍ୟାବେଳେ ଇଏ ଖୋଲା ଥିବ, ଏଇଟା ତିପରେ ଆଉ 12 ସକାଳେ 9 ଦେଖନ୍ତୁ ଜଗନ୍ନାଥ ଲୋକମାନେ ସେ ଆମ ଜଗନ୍ନାଥ ଠାକୁର ଟିକେ ଆପଣ ମନ୍ଦିର ଉପରେ ବି ଅଛି, ସେଠି ଦୋକାନ ଅଛି, ସେଠି ଗଲେ ସେଠି ପାଇବେ, ଯେଉଁଠି ନେବେ ଆପଣ ସୁବିଧା, ଆପଣ ଯେଉଁଟା ସୁବିଧା ପାଇବେ ସେଟା ନେବେ। ତଳେ ଟିକେ କେବେ କେବେ ସୁବିଧା ରହେ କି ଉପରେ ଭିଡ଼ ରହିଲେ ତଳେ ଆପଣ ନେଇପାରିବେ, ଆମେ ସ୍କୁଟି ଉପରେ ନେଇଯାଇପାରିବା, ଆମେ ଯେଉଁଟା ଘାଟି ଭଳିଆ ଗୋଟେ ରାସ୍ତା ହେଇଛି ଯେଉଁଟା ବହୁତ ବଢ଼ିଆ ହେଇଛି, ବାହାଘର ସବୁ ପ୍ରକାର ପ୍ରୋଗ୍ରାମ ହୁଏ, ଗଭର୍ଣ୍ଣମେଣ୍ଟ ଅଫିସ ବି କିଛି ଏବେ ବର୍ତ୍ତମାନ ଆମେ ଚଢ଼ାଇ ଚଢ଼ିବା ଜଗନ୍ନାଥ ମନ୍ଦିର ଦେଖିବେ, ଆପଣ ଭିଉ ଦେଖିବା ରାତିର ଭିଉ ଦେଖିବେ, ଯେମିତି ଖରା ଏପର୍ଯ୍ୟନ୍ତ ଯାଇନାହାନ୍ତି, ସୂର୍ଯ୍ୟ ଠାକୁର ଚାହୁଁଛନ୍ତି ଟିକେ ରହିବା ପାଇଁ, ଆମେ ବୁଲିକି ଯା ଟିକେ ଦର୍ଶନ ଦିଅନ୍ତୁ, ଏଇ ହିସାବରେ ଠାକୁର ଚାହୁଁଛନ୍ତି, ସେ ତାଙ୍କ ଠାକୁର ଠାକୁର ଗହନ୍ଦା ଅନୁସାରେ ଆମେ ଯାଉଛୁ, ଦେଖନ୍ତୁ ଚଢ଼ାଇ ଚଢ଼ୁଛନ୍ତି, ଆମେ ସ୍କୁଟିରେ ନେଇକି ଯାଉ, ଏଇଠି କିଛି ଅସୁବିଧା ନାହିଁ, ଆପଣ ଆସିବେ ବୁଲିବା ବସ୍, ଏଇଠି ଖାଇବେ ପିଇବେ, ଠାକୁର ଭୋଗ ବି ହୁଏ, ପ୍ରସାଦ ବି ହୁଏ, ଭୋଗ ବି ହୁଏ, ପୁରା ବୁଲା କରିବେ, ପୁରା ବୁଲିବା ଆସୁ ଆମେ ଯାହା ତ ଭିତରେ କ'ଣ କଥା ଲାଗୁନି ଆମ ଯିବା ପାଇଁ ଦେବେ, ଆମେ ଟିକେ ବୁଲେଇ ଦେବା ସାର।
ଯେତିକି ହେଇପାରିବ ଆମେ ଆପଣଙ୍କୁ ଦେଖେଇଦେବା, ଆଉ ବେଳେ ଆସିଲେ ଆପଣଙ୍କୁ ଇଏ ଦେଖେଇବା ଆଉ। ଘିଅ ଅଛି ଆପଣ ଦେଖନ୍ତୁ ଠାକୁରଙ୍କର କେତେ ଭଲ ଚଢ଼ାଇ, ଆପଣ ଲେଫ୍ଟ ସାଇଡ଼ ଦେଖନ୍ତୁ, ଉପର ଦେଖନ୍ତୁ, ଲେଫ୍ଟ ସାଇଡ଼ ଦେଖନ୍ତୁ, ଲେଫ୍ଟ ସାଇଡ଼ ଦେଖିପାରୁ କେତେ ସୁନ୍ଦର ରାଞ୍ଚିର ସିଟି ପୁରା ଦେଖାହଉଛି ଏଠିକି। ମାଉସୀ ବାଡ଼ି ବି ଦେଖାହଉଛି ଏଠି। ବର୍ତ୍ତମାନ ଆମେ ବାର୍ତ୍ତାଳାପ ଟିକେ ଷ୍ଟପ୍ କରିବା, ଆମେ ଭିତରକୁ ଯିବା। କେତେ ସୁନ୍ଦର ଏବେ ମନ୍ଦିର ଭିତରେ, ଏଇଟା କି ଦ୍ୱାର, ଉତ୍ତର ଦ୍ୱାର ପଟେ ଯିବା। ହଁ, ସେ ତାଙ୍କର ବସିକି ଚପଲ ବି ଷ୍ଟାଣ୍ଡ ଏଠି କଲେକ୍ସନ କରୁଛନ୍ତି। ଏବେ ଭିତରକୁ ଆମେ ଆସିଗଲେଣି, ଏଇ ଟାଇମରେ ବି ଏତେ ଲୋକମାନେ ରହୁଛନ୍ତି। ମନ୍ଦିର ତ ଯଦି ଆମେ ପ୍ରସାଦ ପ୍ରସାଦ ଆଣିନଥିବ ଏଠି ବି ମିଳିପାରିବ। ଖୋଲା ଅଛି, ଆପଣ ଦେଖିପାରୁଥିବେ ଆପଣଙ୍କ ଭିତରେ ସାଙ୍ଗମାନେ ଭିଡ଼ିଓଟା ଷ୍ଟପ୍ କଲେ ମାନେ ଏଠି ଅଛି ସିକ୍ୟୁରିଟି କନ୍ସର୍ନ ପାଇଁ ଭିଡ଼ିଓ ନେବା ମନା ଅଛି, ଫଟୋ ବି ନେବା ମନା ଅଛି। ଦେଖନ୍ତୁ ଭିୟୁ ପୁରା ରାଞ୍ଚିର, ଏ ରହିଲା ଆମର ଜମସେଦ, ଇଏ ରହିଲା ଆମର ଏଚ୍ ଇ ସି ଫ୍ୟାକ୍ଟ୍ରି, ଗଭର୍ଣ୍ଣମେଣ୍ଟର, ହଁ ଗଭର୍ଣ୍ଣମେଣ୍ଟ ତରଫ ଘର ନା ସେ ନୁହଁ ପଛପଟେ, ଇଏ ରହିଲା ଆମର ରାଞ୍ଚି ଷ୍ଟାଡ଼ିୟମ ଦେଖନ୍ତୁ। ଇଏ ଆପଣ ଇଏ ତାଲାବ ଆମେ ଡଙ୍ଗି ବସା ବସେଇଥିଲେ ଏଠି କାଲି, ଆଉ ଦେଖନ୍ତୁ ମନ୍ଦିର ବହୁତ ପୁରୁଣା ମନ୍ଦିର ଆମର। ମନ୍ଦିର କେତେ ଖୁବସୁରତ ଅଛି, କେତେ ବଢ଼ିଆ ଲାଗୁଛନ୍ତି, ସୁନ୍ଦର ଅଛନ୍ତି, କେତେ କଳାକାର ଯିଏ ବନେଇଛି ମନ ତ ପଡ଼ିବ। ଏ 300-400 ପୁରୁଣା ବର୍ଷ ମନ୍ଦିର ଏଇଟା ଆମର। ଚାଲ ଆମର ରାଞ୍ଚିର ବିଧାନସଭା, ତାପରେ ରାଞ୍ଚିର ଭିୟୁ ଦେଖିବେ, ଏ ଡ୍ୟାମ୍ ହେଲା ଆମର, ଏ ଆମ ଦେଖିବେ ଆଉ ଗୋଟେ ଜାଗା ଅଛି ଧ୍ରୁବା ଡ୍ୟାମ୍ ଯେଉଁଟା କୁହନ୍ତି ଆମ ରାଞ୍ଚିରେ, ଯେଉଁଠୁ ଆ ପଛରେ ଷ୍ଟାଡ଼ିୟମ ପଛରେ ପାଣି ପାଣି ଆପଣଙ୍କୁ ଦେଖାଯାଉଥିବ, ସେ ହେଲା ଆମ ଧ୍ରୁବା ଡ୍ୟାମ୍। ବହୁତ ଭଲ ଭିୟୁ ଅଛି, ସେଇଟା ଆଗାନ୍ତା ଏପିସୋଡ଼ରେ ଆମେ ଯିବା ବୁଲିକି ଆସିବା। ଦେଖନ୍ତୁ କି ଭିୟୁ, ଆମର ରିଙ୍ଗ ରୋଡ଼ ଏରିଆ ଜଷ୍ଟ ଏଇଠୁ ପାଖରେ କମ୍ 6 କିଲୋମିଟର ହବ। ଇଏ ଆମ ଧ୍ରୁବା ଏଚ୍ ସି ପାଖରେ, ବହୁତ ସୁନ୍ଦର ଚାଉଳ ଯେଉଁ ଉଙ୍କୁଳି ଦେଖାଯାଉ ମଇଁଷି ସେଗୁଡ଼ା ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ ଏଠି ଯିବାକୁ ମନ ହେଉନି, ରହିଯିବାକୁ ମନ ହେଉଛି। ବହୁତ ସୁନ୍ଦର ପବନ ଆସୁଛି। ଛୁଆମାନେ ଏଠି ଅଛନ୍ତି, ଆମ ବିଧାନସଭା ଏଠି ଅଛି। ଦେଖ ପାର୍କିଂ ଇଆଡ଼େ ଅଛି, କାହା ଗାଡ଼ି ଆଣିକି ପାର୍କିଂ କରିପାରିବ, ଫୋର୍ ହ୍ୱିଲର୍ ଟୁ ହ୍ୱିଲର୍ ଯାହା ହେଲେ ପାର୍କ କରିପାରିବ। ପାହାଡ଼ ଉପରେ ଅଛି ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଠି। ଏଇଠି ଆସିଲେ ବି ଆଉ ଇଚ୍ଛା ହେଉନି ଯିବା ପାଇଁ ସେଥିରେ ଘରକୁ। ଦେଖ କେତେ ସୁନ୍ଦର ଫ୍ଲାୱାର ଅଛି, ରେଡ୍ କଲର୍ର। ମୋତେ ଦେଖାଯାଉନି, ତମକୁ ଦେଖାଯାଉଛି। ଦେଖାଯାଉନି, ଏଇପଟେ ସିଡ଼ି ଅଛି ପାର୍କିଂ ପାଖକୁ ଯିବା ପାଇଁ, ଦେଖିପାରୁଥିବେ। ଆସିଲେ ମାନେ ମନ୍ଦିର ପରିସର ଟିକେ ବୁଲିଲେ ଭଲ ଲାଗେ। ଜଣଙ୍କ ଭୋଜି ଚାଲିଛି, ବାହାଘର ଭୋଜି, ବାହାଘର ଚାଲିଛି, ସେନା ଭିଡ଼ ଜଣାପଡ଼ୁଛି ଏଠି। ଲାଗୁଛି ବଙ୍ଗାଳୀଙ୍କର ବାହାଘର ଚାଲିଛି। ମାନେ ଏଇଟା କୋଉ କାର୍ ମାନେ କୋଉ ଥିବ କ'ଣ ଦେଖିପାରୁଥିବେ କେତେ ସୁନ୍ଦର ରାଞ୍ଚିର ଭିୟୁ ଅଛି। ମନ ହେଉଛି ଏଠି ରହିଯିବା ପାଇଁ କି ସମୟ। ସୁନ୍ଦର ପକ୍ଷୀ ବି ଆକାଶରେ ଉଡ଼ିକି ଯାଉଛନ୍ତି, ଟିକେ ଟିକେ ଆପଣମାନଙ୍କୁ ଦେଖାହଉଥିବ। ଆମ ଘରକୁ ସିଧାରେ ପାହାଡ଼ ଭିତରେ ପାହାଡ଼ ଦେଖିପାରୁଥିବେ, ଏଇଠି ଆମ ଘର ଅଛି। ଦେଖନ୍ତୁ, ବସିକି ଖାଲି ମଜା ନେଉଛନ୍ତି, ଆଉ କିଛି ନାହିଁ, କିଛି ମେହନତ ନାହିଁ। ତାଙ୍କର ବ୍ଲଗର୍ ମୁଁ କାମ କରୁଛି। ଦେଖନ୍ତୁ ଲୋକ ଯିବା ଆସିବା କରୁଛନ୍ତି, କେତେ ଭକ୍ତ ଆମ ଜଗନ୍ନାଥ ଠାକୁରଙ୍କର। ଇଏ ଆମର ରାଞ୍ଚି ସିଟି, ଦେଖିବେ ବହୁତ ବଡ଼ ସିଟି ଆଉ ବହୁତ ଖୁବସୁରତ। ଉପରୁ ଦେଖାଗଲେ ଦେଖୁଛନ୍ତି ବଡ଼ ବଡ଼ ବିଲ୍ଡିଂ ଆମର ଇଆଡ଼େ, ଏଇ ସୁନ୍ଦରତା ବଡ଼ ବଡ଼ ବିଲ୍ଡିଂ ପାଇଁ। ଏଇଠି ଆଗେ ସୁନ୍ଦରତା ବଡ଼ ବିଲ୍ଡିଂ ପାଇଁ, ତା ପୂର୍ବରୁ ଆମ ଗଛ ପାଇଁ ସୁନ୍ଦରତା ଥିଲା, ହରିଆଲି ଥିଲା। ବର୍ତ୍ତମାନ ଦେଖୁଛନ୍ତି ସବୁ ଗଛ ଆଣିକି ଏଇସବୁ କଲେନି ଆଉ,
सिटी बनैले सोसाइटी बनाऊँच ये सब चल कारबार चलते देखुं रोड जो लोक मैंने आठे की चल चल जाते बर्तमान हाईवे बनईदे जो एरिया पॉसिबल ना थिला रोड रोड जीवापी से बाटे गवर्नमेंट सुरक्षा कर दी समस्त पाई हो आम रहा आर अपोजिट रे अलग ब्लॉग रे अलग डेस्टिनेशन थैंक यू ऑल चलो पूरा धीरे धीरे चले पार मत लगू ना स्लो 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 पूरा स्लो ब्रेक मार पूरा ब्रेक मार स्लो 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 पूरा धीरे धीरे ब्रेक मार स्लो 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 छाड़ा से पूरा दे नहीं स्लो चल कम से कम देखा स्टेबिलिटी रहे चलो चलो साइड ब्रेक मार साइड ब्रेक मार